ହୋଇଥିଲେ। ଦିନେ ଭାରି ଖରା ହୋଇଥିଲା। ଜଣେ ବାଟୋଇ ସେ ଗଛ ଛାଇରେ ବସୁ ବସୁ ଶୋଇପଡ଼ିଲା। ତା ମୁହଁରେ ଖରା ପଡ଼ୁଥାଏ। ବଗ ତାହା ଦେଖି ତା ଡେଣା ମେଲାଇ ଛାଇ କରିଦେଲା। ବାଟୋଇ ମୁହଁରେ ଖରା ପଡ଼ିଲା ନାହିଁ। କୁଆଟା ବଡ଼ ଦୁଷ୍ଟ। ସେ ଡାଳରେ ବସିଥିଲା। ବାଟୋଇ ମୁହଁରେ ମଳତ୍ୟାଗ କରି ଉଡ଼ିଗଲା। ବାଟୋଇର ହଠାତ୍ ନିଦ ଭାଙ୍ଗିଗଲା। ଚାରିଆଡ଼କୁ ଚାହିଁ ଦେଖିଲା, ବଗ ଗଛ ଡାଳରେ ବସିଛି। ସେ ଭାବିଲା, ଏ ବଗ ମୋ ମୁହଁରେ ମଳତ୍ୟାଗ କରିଛି। ସଙ୍ଗେ ସଙ୍ଗେ ବାଡ଼ିରେ ପାହାରେ ପକାଇଲା। ବଗଟି ମରିଗଲା। ଦୁଷ୍ଟ କୁଆ ସାଙ୍ଗରେ ସାଥୀ ହୋଇଥିବାରୁ ଉପକାରୀ ବଗଟି ମଲା।